तुम खाई परिमिनी ना खाई तुनी और खाई मिनी खा तुम खाई परिमिनी खा ना खाई मिनी ना तुम खाई मिनी खा तुम खाई परिमिनी खा तुम खाई मिनी तुम खाई मिनी खाइते पड़िବ ତମେ ଯଦି खाई ना कौन हबो ତମେ ଯଦି ତମେ କହିଲେ ମାନେ ସବୁ ଖାଇବ ସବୁ ଖାଅ तू खाई ना कौन हबो खाई परिमिनी ବଳ ହବ बड़ हबनी तुम और खाई मिनी तुम और खाई मिनी ମୁଁ ଆଉ ଖାଇପାରିବିନି ଛୁଆ ଖାଅ ପ୍ଲିଜ୍ ମୋତେ ଖୁଆଉନି ମୋ ପେଟ ପୁରି ଯାଇଛି କହିଲେ ମାନେ ସବୁ ଖାଇବ ମୁଁ ଖାଇପାରିବିନି ନା ନା ମୁଁ ଖାଇବିନି ଖାଇବ ଆରେ ମତେ ମତେ ଏଇ ଚାମଚରେ ଦେଖ ନା ତମେ ଧର ମୁଁ ଭିଡ଼ିଓ କରିବି ନା ମୁଁ ଧରିଛି ଖାଅ ନା ଖା ନା ସ୍କୁଲ ଯିବୁ ଭୋକ ଲାଗିବ ସ୍କୁଲ ନା ଖା କହିନା ନା ଗୋଟେ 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 ପଡ଼ିଯିବ এই ଗୋଟେ ଖାଇଲେ ଆଉ ଖାଇବନି ହେଲା ଆଉ ଖାଇପାରିବିନି ଲୋ ଏଇ ଗୋଟେ ଖାଅ ଆଉ ଖାଉନି ମୁଁ ଖାଇପାରିବିନି ଲୋ ଏଇ ଗୋଟେ ଖାଅ ଆଉ ଲୋ ମୁଁ ଖାଇବନି ଖାଇପାରିବିନି ଆଉ ନା ଗୋଟେ ଖାଅ ଖାଇବନି ଆଉ ମୋତେ ଗୋ ନାଗୁଛୁ ନା ଗୋପ କିଛି ନାହିଁ ଖାଇଲା ବେଳେ ଗୋ କରନ୍ତିନି ଖାଇଲା ବେଳେ ଗୋ କରନ୍ତି ମୁଁ ଟିକେ ପାଣି ପିଇଥାନ୍ତି ନା ଖାଇଲା ବେଳେ ପାଣି ବି ପିଅନ୍ତିନି ଖାଇସାରିନା ତାପରେ ଗୋ ଝାଡ଼ା ଏକା କରିକି ସବୁ ଅଛି କର